ଜୀବନରେ ଅନେକ ଲୋକ ନିଜ ଭାଗ୍ୟକୁ ଦୋଷ ଦିଅନ୍ତି, ଯେପରି ମୋ ଭାଗ୍ୟ ଖରାପ, ତା ଭାଗ୍ୟ ଭଲ, ସେ ଧନୀ, ମୁଁ ଗରିବ, ତା ଭାଗ୍ୟରେ କାର୍ ଅଛି, ମୋ ଭାଗ୍ୟରେ କାର୍ ନାହିଁ। ଏପରି ଭାବରେ ଲୋକମାନେ ନିଜ ଭାଗ୍ୟକୁ ଦୋଷ ଦିଅନ୍ତି। ମନେ ରଖ, ଏହା ଭାଗ୍ୟ ପାଇଁ ନୁହେଁ, ଏହା ତାଙ୍କର ପୂର୍ବ କର୍ମର ଫଳ ଅଟେ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଥିଲେ, କର୍ମଣ୍ୟଂ ବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଥାତ୍ ଆମର ଅଧିକାର କେବଳ କର୍ମ ଉପରେ ଅଛି, ଫଳ ଉପରେ ନୁହେଁ। ଭାଗ୍ୟ ହେଉଛି ଗତ କର୍ମର ଫଳ। ବର୍ତ୍ତମାନ ତୁମେ ଯେପରି କର୍ମ କରିବ, ଭବିଷ୍ୟତରେ ତୁମର ଭାଗ୍ୟ ସେପରି ହେବ। ଯଦି ତୁମେ ସତ୍ୟ, ନିଷ୍ଠା ଓ ଭକ୍ତିର ସହ କର୍ମ କରିବ, ତେବେ ଭାଗ୍ୟ ନିଜେ ଆସି ତମ ପାଖେ ନଇବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦେଇ ଯାଆନ୍ତୁ।